ଶୁଭ ସକାଳ ପିଲାମାନେ। କେମିତି ଅଛ? ପଢୁଥିଲ ଏଇନା? କଣ ପଢୁଥିଲ? କଣ ପଢେଇଥିଲେ ମନେ ନାହିଁ? କଣ ପଢେଇଥିଲେ? ତମର ABCD ପଢୁଥିଲ ଟି ଏବେ? କଣ ପଢୁଥିଲ? ହଉ ଗୋଟେ ଗୀତ ଗାଇବା। ଆମେ ଏଠି ଶିଖିବା ଗୀତ ମାଧ୍ୟମରେ ପାଞ୍ଚ ଆଙ୍ଗୁଳିର ନାମ ହେଲା। ଆଉ ଥରେ ଆଜି ପଢିବା। ପଢିବଟି? ଗୋଟେ ପଢା ଅଛି ତମର ପଢା ହେଇଛି କୋଉଠି ଯେ? 130 ପୃଷ୍ଠା। କଣ 130 ଆଜି ପଢିବା ଆଉ ଗୋଟେ ଗୀତ ବୋଲିବା ମୋ ସାଙ୍ଗରେ ବୋଲିବ? ହଉ ପାଞ୍ଚଟା ଆଙ୍ଗୁଳି ସମସ୍ତଙ୍କର ଅଛି ଟି? ଦେଖିଲ ଦେଖାଅ ଏଇଟା 5ଟା ଏଇଟା 5ଟା 10ଟା ଏଇଟା କେତେଟା? 5। ଏଠି ପାଞ୍ଚ ଆଙ୍ଗୁଳିର ନାମ ଜାଣିବା ଗୀତ ମାଧ୍ୟମରେ ହେଲା। ହଉ ବୁଢା ଗୁଟି କାଇଁ ଏଇ ଏଇଲି ଧାଇଁ ନମସ୍କାର ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ଆମେ ନାଚ କଲୁ। ଧନ୍ୟବାଦ ତମେ ଏବେ ପଳେଇଯାଅ। ବିଶିଆ ଗୁଟି କାଇଁ ଏଇ ଆସିଲି ଧାଇଁ ନମସ୍କାର ଏଇ ମୁଁ ଆସିଲି ଧାଇଁ ବେଲା କାଟିଦେଲି। ବିଶିଆ ଗୁଟି କାଇଁ ଏଇ ମୁଁ ଆସିଲି ଧାଇଁ ନମସ୍କାର ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ଆମେ ଟିକେ ନାଚ କଲୁ। ତମେ ଏବେ ଯାଅ। ମଝିଆ ଗୁଟି କାଇଁ ଏଇ ଆସିଲେ ଧାଇଁ ନମସ୍କାର ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ଆମେ ନାଚ କଲୁ। ତମେ ଏବେ ପଳେଇଯାଅ। ପରିଆ ଗୁଟି କାଇଁ ଏଇ ଆସିଲା ଧାଇଁ ନମସ୍କାର ତମେ ଆସିଲ ଭଲ କଲ ତମେ ଟିକେ